ସଂଯୋଗ କରିବାକୁ 25,000 ଟଙ୍କା ଚାନ୍ଦା ନେବା ପରେ ବିଦ୍ୟୁତ ଦେଲେ ନାହିଁ। ଅଭିଯୋଗ କରିବାରୁ କର୍ମଚାରୀ ଲଗାଇ ବିଦ୍ୟୁତ ଖୁଣ୍ଟ ଓ ତାର ଉପାଡ଼ି ନେଇଗଲେ। ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ସଡ଼ଙ୍ଗୀ ଗାଁରେ। ଆମେ ଅନ୍ଧାରରେ ବହୁତ ହଇରାଣ ହଉଥିଲୁ, ତାପରେ ମୁଁ ଅନଲାଇନ୍ରେ 4200 ଟଙ୍କା ଡିପୋଜିଟ୍ କରିଥିଲି। ତାପରେ ଜି ସାର୍ଙ୍କ ପାଖକୁ ଯାଇକି ତାପରେ ସେ କହିଲେ ଆଉ ତୁମର ତ 4200 ଟଙ୍କାର କିଛି ହେବନି, ଆଉ ତୁମର କିଛି ଖୁଣ୍ଟ ପଡ଼ିବ ବୋଲି କହିଲେ। ଇନକ୍ୱାରି କରିବା ପାଇଁ ଯେତେବେଳେ ଜି ସାର୍ ଆମ ଘରକୁ ଆସିଲେ, ତାପରେ 3 ଖୁଣ୍ଟ ଲାଗିବ ଆଉ ଆମ ହାତକୁ 25,000 ଟଙ୍କା ଦିଅ ବୋଲି କହିଲେ। ଉଦ୍ଧାର କରିକି ତାପରେ ସାର୍ଙ୍କୁ ମୁଁ 25,000 ଟଙ୍କା ହାତକୁ ଦେଲି। ତାପରେ ସାର୍ କହିଲେ ଆଉ 2-3 ଦିନ ଭିତରେ ଆମେ ଖୁଣ୍ଟ ପକେଇଦେବୁ। ତାପରେ ସେଇଠୁ 8 ଦିନ ପରେ ଖୁଣ୍ଟଟା ପକେଇଲେ। ପକେଇଦେଲା ପରେ କନେକ୍ସନ୍ ଦେଲେନି, ଯେତେବେଳେ ଆମକୁ କନେକ୍ସନ୍ ଦେଲେନି, ଆମେ ଗ୍ରିଭାନ୍ସ ଗୋଟେ ଦେଲୁ। ଅଫିସ୍କୁ ଆମକୁ ଡାକିଲେ, ଜି ସାର୍ କହିଲେ ରିସିପ୍ଟଟା ନେଇଯାଅ, ତାପରେ ଆମର ଏପଟେ ଖୁଣ୍ଟ ମୁଣ୍ଟ ତାର ମାର ସବୁ ଉପାଡ଼ିକି ନେଇଗଲେ। ଗାଁର ଆଦିବାସୀ ବିଧବା ମହିଳା ଗୁରୁବାରୀ ହୋ ନିଜ ଘରକୁ ବିଦ୍ୟୁତ ସଂଯୋଗ କରିବାକୁ ଅନଲାଇନ୍ ଆବେଦନ କରିବା ସହିତ 4200 ଟଙ୍କା ଡିପୋଜିଟ୍ କରିଥିଲେ। ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ତାଙ୍କ ଘରକୁ ଆସି ତଦନ୍ତ କରିବା ସହିତ 3 ଅଧିକ ଖୁଣ୍ଟ ଲାଗିବ ଓ ଏଥିପାଇଁ 25,000 ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ବୋଲି କହିଥିଲେ। ଗୁରୁବାରୀଙ୍କ ପୁଅ ଧାର ଉଦ୍ଧାର କରି 25,000 ଟଙ୍କା କନିଷ୍ଠ ଯନ୍ତ୍ରୀଙ୍କୁ ଦେବା ପରେ ଖୁଣ୍ଟ ପକାଯାଇଥିଲା। ହେଲେ ଦୀର୍ଘ ଦିନ ଧରି ବିଦ୍ୟୁତ ସଂଯୋଗ ନ କରିବାରୁ ବିଦ୍ୟୁତ ବିଭାଗର କାର୍ଯ୍ୟାଳୟକୁ ଗୁରୁବାରୀଙ୍କ ପରିବାର ଏକ ଅଭିଯୋଗ ଜଣାଇଥିଲେ। ତା କରେଣ୍ଟ ନାହିଁ ବୋଲି ପଇସା ଦେଇଥିଲୁ, ଆଉ କୁଣ୍ଟ ଆଣିକି ପକେଇ ଦେଇଥିଲେ ଏଇଟା ଆମେ କହିନୁ, ଏଇଟା ତାରଟା କଲେକ୍ସନ୍ କରିଦିଅ। ତାରଟା କଲେକ୍ସନ୍ କରିକି ମୋର ସେଇ କ'ଣ ଇଏ ରସିଦଟା ମାଗିଲା ବେଳକୁ ରସିଦ ଦେଲାନି, ଆଉ ସେଇମାନେ ପୁଅଟାକୁ ଅଫିସ୍କି ଡାକି ନେଇକି ସାଙ୍ଗେ ସାଙ୍ଗେ ଆଉ ଅଫିସ୍ରେ ଆସି ନା ଇଏ ଆସିକି ସାଙ୍ଗେ ସାଙ୍ଗେ କୁଣ୍ଟଟା ନେଇଗଲେ। ଆଜି ସାରି କରେଣ୍ଟ ପାଇନି, 25,000 ଆମକୁ କରେଣ୍ଟ ଦିଅ, ଏବେ ଚାହିଁଛୁ ଆମକୁ କରେଣ୍ଟ ଦିଅ। ଘଟଣା ପରେ କନିଷ୍ଠ ଯନ୍ତ୍ରୀ ବିଦ୍ୟୁତ ସଂଯୋଗ ଦିଆଯିବ କହି ଗୁରୁବାରୀଙ୍କ ପୁଅଙ୍କୁ କାର୍ଯ୍ୟାଳୟକୁ ଡାକିବା ସହିତ ଯେଉଁ ଖୁଣ୍ଟ ଓ ତାର ପୋତା ଯାଇଥିଲା ତାକୁ କର୍ମଚାରୀ ପଠାଇ ଉଠାଇ ଆଣିଥିଲେ। ଏବେ ଏତେ ଟଙ୍କା ଦେବା ପରେ ବିଦ୍ୟୁତ ସଂଯୋଗ ନ ପାଇ ଅନେକ ଅସୁବିଧାରେ ଜୀବନ ବିତାଉଛନ୍ତି ଗୁରୁବାରୀଙ୍କ ପରିବାର। ଘଟଣାକୁ ନେଇ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ ଫୋନ୍ ଯୋଗେ କହିଛନ୍ତି ଯେ ଏହା ଉପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏକ ତଦନ୍ତ ଚାଲିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୁଣ୍ଟଫୁଣ୍ଟ ସବୁ ପୋତିଲେ, ସାଙ୍ଗେ ସେଇଦିନ ଖୁଣ୍ଟ 2 ଦିନ ପୂର୍ବରୁ ପୋତିଥିଲେ, ତାପରେ ତାର ଭାର ସବୁ କଲେକ୍ସନ୍ କରିଥିଲେ। କେବଳ ମିଟର ପାଇଁ ସେ କହିଲେ 4-5 ଦିନ ଭିତରେ ମୁଁ ମିଟର ଫିଟିଂ କରିକି ତୁମକୁ ଦେବି। ତାପରେ ସେଠୁ ଇଏ କରିକି 4-5 ଦିନ ପରେ ମୁଁ ଆସିଲା ପରେ ମୁଁ ଦେଖିନି ଯେ ଖୁଣ୍ଟ ଫୁଣ୍ଟ ସବୁ ଉପାଡ଼ିକି ନେଇ ପଳେଇଲେ, ଯେ ଆମେ ତ ଜାଣିନୁ କ'ଣ ପାଇଁ କେମିତି ହେଇଛି ତାଙ୍କର। ତାପରେ ଆମେ ବି ଜାଣିନୁ ଯେ ସିଏ ଆସିଲେ ମଝିରେ ସାର୍ ଆସିଲେ, ଯେଉଁ କୁଆଡ଼ୁ ବାଲେଶ୍ୱର ନା କୁଆଡ଼ୁ ଆସିଲେ, ସିଏ ମାନେ ଇନକ୍ୱାର କଲେ ଯେ ସେ କହିଲେ ଯେ ଖୁଣ୍ଟ ଫୁଣ୍ଟ ପୋତା ହେଇଥିଲେ କି, ସେ କହିଲେ ହଁ ଖୁଣ୍ଟ ଫୁଣ୍ଟ ସବୁ ପୋତା ହେଇଥିଲା, ତାର ଫାର ବି ସବୁ କଲେକ୍ସନ୍ କରିଥିଲେ। ସେଇଟା ଫେର କେମିତି କେତେବେଳେ କେଉଁ ମୋର ନେଇଗଲେ ଯେ ଆମେ ବି ତାପରେ ଖୋଲିକି ଯେତେବେଳେ ଯେଉଁ ତାର ଗୁଡ଼ା ସବୁ ଖୁଣ୍ଟ ଫୁଣ୍ଟ ଖୋଲିକି ନେଇଗଲେ, ଆମେ ତାପରେ ପରେ ସିନା ଆମେ ଜାଣୁଛୁ ଯେ ନା ଇଏ ଖୁଣ୍ଟ ଫୁଣ୍ଟ ସବୁ ପୋତିକି ନେଇଗଲେ। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଆର୍କେଶ ନ୍ୟୁଜ୍।